ଆଜି ମୋ ସ୍ୱାମୀଙ୍କୁ ଘରୁ ବାହାର କରିଦେଲେ ଆଉ ସେ ନିଜେ ରୋଷେଇ କରିକି ଖାଇଲେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our new mini vlog. ଯେହେତୁ ବହୁତ ଦିନ ପରେ ଦିଦି ଆଉ ଜିଜୁ ଆମ ଘରକୁ ଆସିଥିଲେ, ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ମାଛ ତରକାରୀ ବନା ହେଉଛି। ମାମା ଆଉ ପାପା ଏଇଠି ମାଛ ସଫା କରିବାରେ ଲାଗିଛନ୍ତି ଆଉ ମୋ କୁନି ଭଣଜା ତାଙ୍କମାନଙ୍କୁ ସମସ୍ତଙ୍କୁ ହଇରାଣ କରିବାରେ ଲାଗିଛନ୍ତି। ତାପରେ ମମି ପାପା ମାଛକୁ ସଫା କରି ତା ସହିତ ହଳଦୀ ଆଉ ଲୁଣ ଗୋଳାଇ ଦେଇ ମାଛକୁ ମ୍ୟାରିନେଟ୍ କରିଦେଇଥିଲେ। ମାଛଟି ଭଲ ଭାବରେ ମ୍ୟାରିନେସନ୍ ହେଇସାରିଲା ପରେ ମାଛର ବନାଇବାର ଦାୟିତ୍ୱ ମୋ ଉପରେ ଥିଲା, ତେଣୁ ମୁଁ ମାଛକୁ ବନାଇବାର ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ମାଛକୁ ଏଠି ମୁଁ ଭଲ ଭାବରେ ଭାଜୁଥିଲି ଏବଂ ସେଥିମଧ୍ୟରେ ମଧ୍ୟ ମୋ ଭଣଜା ଆସି ମୋତେ ହେଲ୍ପ କରିବାରେ ଲାଗିଲେ। ମାନେ ତାଙ୍କର ଏଇଠି ମୋତେ ଦୁଷ୍ଟାମି ସେ ଷ୍ଟାର୍ଟ କରିଦେଇଥିଲେ ଏବଂ ସେ କ୍ୟାମେରାକୁ ଦେଖି ମଧ୍ୟ ହାଏ କରିଥିଲେ, ହ୍ୟାଲୋ। ଏଇଠି ମୋ ଭଣଜାଙ୍କ ସାଙ୍ଗରେ ହସ ମଜା କରି କରି ମୋ ମାଛ ଭଜା ପୁରା ହେଇଯାଇଥିଲା ଏବଂ ମାଛ ତରକାରୀ ମଧ୍ୟ ମୁଁ ଏଇଠି କରିଦେଇଥିଲି। ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀ ପୁରା ଟକ୍କର ମକର ହେଇ ଫୁଟୁଛି। ମାଛ ତରକାରୀ ଦେଖିକି ହିଁ ମୋ ପାଟିରୁ ଲାଳ ଲାଗିଲାଣି। ଚାଲନ୍ତୁ, ଏବେ ମାଛ ତରକାରୀ ଆମେ ଖାଇ ପକେଇବା। ଯେମିତିକି ମୁଁ ଭିଡ଼ିଓର ପ୍ରଥମରୁ ହିଁ କହିଥିଲି, ଆଜି ବେହେରା ବାବୁଙ୍କୁ ଘରୁ ବାହାର କରାଯାଇଛି। ବାହାର କରିବାର କାରଣ ଏହିକି ଯେ ବେହେରା ବାବୁ ଆମର ବାହାରେ ବସିକି ଆଜି ସନ୍ଧ୍ୟାରେ ଆମ ସମସ୍ତଙ୍କ ପାଇଁ ଅଣ୍ଡା ଭୁଜିଆ ବନେଇବାକୁ ଯାଉଛନ୍ତି। ତ ଏଇଠି ମଧ୍ୟ ମୋ ଭଣଜା ଆସିକି ମାମୁଁଙ୍କୁ ପୁରା ହେଲ୍ପ କରିବାରେ ଲାଗି ପଡ଼ୁଛନ୍ତି। ଦେଖନ୍ତୁ ଆପଣମାନେ, ପୁରା ମାମୁଁଙ୍କ ସହିତ ମିଶିକି ଅଣ୍ଡା ଭୁଜିଆ କରିବାରେ ପୁରା ଏକ୍ସପର୍ଟ ମୋ ଭଣଜା। ଏଠି ଆମର ବେହେରା ବାବୁଙ୍କ ଅଣ୍ଡା ଭୁଜିଆ ମଧ୍ୟ ହେଇଯାଇଛି। ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ କମେଣ୍ଟ ନିଶ୍ଚିତ ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।